मैंने आबे तो आम ड्यूटी आसिकी सागे सागे सब आम रेडी होगी जाऊँ यात्रा देखा देख तो भाई से गोल बोल सान झील रेडी बड़ झील रेडी सी आम झील देखी देखिए समस्त आम रेडी आइलु छोट आइलु देखो आम भालू मो भाई गाड़ी नहीं गई आई आम जाऊँ यात्रा देखा चलो चलो बस चलू चलू शीत तो पड़ी कि आम कई जैकेट आनिलु बहादुरी स्टील बड़ीगरा आमर शीत पैदा से गाड़ी नहीं आई काच फाच बंद करदे बोली ना टी कि लगे कि छुआ मान सब मु ड्यूटी आईली मजे मन तुम घर जाए सब रेडी हवा कथा नुह रेडी पहुँचलु सांग मैंने एटा हूँ सरस्वती मंदिर है निया लगे निश्चय देखी यात्रा आइलु कारण आमको निद प्रबल मारे इे शीत भी लगुच सब आइलु
ମାନେ ଆମେ ଯୋଉ ଯାତ୍ରା ଦେଖୁଛୁ ଇଏ ଗାଁ ଯାତ୍ରା ଏତେ ଖାସ ନାହିଁ ତଥାପି ଆମେ ଦେଖୁଥିଲୁ ତାପରେ ନିଦ ମାଇଲା ଆମେ ସବୁ ଆଇଲୁ ଭାରି ଯୋଉ ଶୀତ ଘରକୁ ବାହାରିଲୁ ଯିବା ପାଇଁ ଏତେ ରାତିରୁ ମାନେ କେତେଟା ହେଲା 3ଟା ରାତି ନା 3ଟା ରାତି ବାହାରିଲୁ ଆଉ ଗାଡ଼ି ଭିତରେ ବସିଲି ଭଲ ଟିକେ ଥଣ୍ଡା ଲାଗିଲା କାହିଁ କହିଲୁ ଗାଡ଼ି ଭିତରେ ବସିଲେ ଟିକେ ମାନେ ଗରମ ଲାଗିଲା ମାନେ ବାହାରେ ଯୋଉ ଆମେ ଥରି ଯାଇଥିଲୁ ଆ ଭିତରେ ଟିକେ ଭଲ ଉଷୁମ ଲାଗିଲା ହଉ ମୋ ମୁଣ୍ଡ ଖାଇଗଲାଣି ନିଦ ଏମାନଙ୍କୁ କାହାକୁ ଲାଗୁନି ରାତି ପୁରା ବାଇ ଶୀତଟା କରୁଛି ବୋଲି ନିଦ ଲାଗିବନି ଏ ମା ତୋର ସଇଲା କଣ ବି ସେ ନଉଛୁ ଖୁଚୁ ଖୁଚୁ କରି ତ ସବୁ ଧଇଲୁ ଆମେ ଆସିକି ପହଞ୍ଚିଲୁ ଏବେ ପପି ସିଆଡ଼େ କ'ଣ ହେଲାଣି କବାଟକୁ ଖାଲି ବାଡ଼ଉଛି କହୁଛ ବି ହଉ ତମେ ଆସୁନ ଫିଟେଇବା ଆଉ ତମେ କ'ଣ କର ସେ ଆସିବନି କି ସେ ଆସିବ ତମେ ଆସ ଆମେ ଯାଉଥିଲୁ ଘରକୁ ଚାଲ ଆଉ ଘରକୁ ଚାଲ ଆଉ ଭିତରେ ପୁରେଇ ଦିଅ ହଁ ସେଠି ଗାଡ଼ି ରଖି ଆସେ ସେଇଆ ଶୀତରେ ଥରି ଯାଉଛି ମୋ ଝିଅ ମାନେ କେମିତି କମେଣ୍ଟ ଏମିତି ମାରୁଛନ୍ତି ଶୀତରେ ଥରି ଯାଉଛି ମୁଁ ଥିରି ଚାଲି ଯାଉଛି ମୋ ଝିଅ ମାନେ ମତେ କମେଣ୍ଟ ମାରୁଛନ୍ତି ଆଉ ଲକ୍ଷ୍ମୀ ପାଦ ପକେଇ ପକେଇ ଯାଉଛି ରାଧା ଚାଲି ଚାଲୁଛି କ'ଣ କ'ଣ କହୁଛନ୍ତି ମତେ ଆସିକି ଆମେ ଘରେ ପହଞ୍ଚିଲେ ଏବେ ଶୋଇବୁ କିଏ କୁଆଡ଼େ କେମିତି ଶୋଇବେ ଚିନ୍ତା ଅଙ୍କଲ ପାଖରେ ଚାବି ଅଛି ମୁଁ କବାଟ କ'ଣ ଖୋଲେ ମୁଣ୍ଡ କୁକୁଡ଼ି ଖାଇଯାଉଛି ସେ କ'ଣ ଚୁଇଁ କବ ନା ଲୁହା ଚିପକ ରହୁଛି କହିଲା ଭାନି ଦିଦି ସେ ଚିପକ ରହିଛି